ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ସବୁ ଖବର ମିଳୁଛି, ଇଏ ଅଭୂତପୂର୍ବ ସମର୍ଥନ ମିଳିଛି। ସେଥିପାଇଁ ମୁଁ ଓଡ଼ିଶାବାସୀ ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଏ ବନ୍ଦକୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ବନ୍ଦର ବିରୋଧୀ, ବ୍ୟକ୍ତିଗତ ଭାବରେ, କାହିଁକିନା ଏହାଦ୍ୱାରା ସାଧାରଣ ଲୋକଙ୍କର ଅସୁବିଧା ହୁଏ, ଦେଶର ଅର୍ଥନୀତିର ମଧ୍ୟ ବାଧାପ୍ରାପ୍ତ ହୁଏ। କିନ୍ତୁ ବର୍ତ୍ତମାନ 7 ବର୍ଷ ଧରି ଯେଉଁ ସରକାର ଆମେ ସ୍ଥାପିତ କରିଛନ୍ତି, ସିଏ ମଧ୍ୟବିତ୍ତ ଗରିବ ଲୋକଙ୍କର ଅବସ୍ଥା ବୁଝିବା ପାଇଁ ପ୍ରସ୍ତୁତ ନୁହଁନ୍ତି। କାରଣ ଆପଣ ଲକ୍ଷ୍ୟ କରିଥିବେ, ବଜେଟ୍ରେ ସେ କର୍ପୋରେଟ୍ ଟ୍ୟାକ୍ସକୁ କମେଇଦେଲେ, ତାକୁ ଭରଣ କରିବା ପାଇଁ ସେ ଯଦି ଏ ମୋଟରସାଇକେଲ ବାଲା ଚାଷୀ ଏବଂ ଏହାଦ୍ୱାରା ଦରଦାମ ବଢ଼ୁଛି, ପେଟ୍ରୋଲ ଡିଜେଲ ଆଜି ବି ବଢ଼ୁଛି, ତେଣୁ ତାଙ୍କର ମଧ୍ୟବିତ୍ତ ଗରିବ ଲୋକଙ୍କ ପ୍ରତି କୌଣସି ଦରଦ ନାହିଁ। ସେ କେବଳ କର୍ପୋରେଟ୍ ଟ୍ୟାକ୍ସ କର୍ପୋରେଟର୍ସ ମାନଙ୍କୁ ଚାହୁଁଛନ୍ତି। ଧନୀ କ'ଣ ହେଇଛି 7 ବର୍ଷ ଭିତରେ? 7 ବର୍ଷ ଭିତରେ ଏ ଦେଶରେ ମାତ୍ର 1% ଲୋକଙ୍କର ଆୟ ବୃଦ୍ଧି ହେଇଛି, ସିଏ ପୁଣି 35% ଆୟ ବୃଦ୍ଧି ହେଇଛି, ଅନ୍ୟମାନଙ୍କର ଆଉ 99% ଲୋକଙ୍କର ଆଇଦର ଷ୍ଟାଗ୍ନେଣ୍ଟ ଅର୍ ତାଙ୍କର ଇନକମ୍ କମିଛି। ତେଣୁ ଏ ସରକାର କାହା ସ୍ୱାର୍ଥ ରଖିବା ପାଇଁ ଚାହୁଁଛି? ଉଭୟ ବର୍ତ୍ତମାନ ଟ୍ୟାକ୍ସ କମେଇବା ଦରକାର। ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ପ୍ରେସର ପକାଇବା ଉଚିତ ଯେ ତୁମେ ଟ୍ୟାକ୍ସ କିଛି କମା। ରାଜ୍ୟ ସରକାର ମଧ୍ୟ ଆମେ କହିଛୁ ଯେ ତୁମେ 10 ଟଙ୍କା କମେଇ ଦିଅ, ସେ ହିସାବ କରନ୍ତୁ। ଶୁଣନ୍ତୁ, ସେ ବିଷୟରେ ବାରମ୍ବାର ପ୍ରଶ୍ନ କରି କିଛି ଲାଭ ନାହିଁ। ତାଙ୍କର ଭିତରେ କ'ଣ ସମ୍ପର୍କ, ବାହାରେ କ'ଣ ସମ୍ପର୍କ, ସେ ସବୁ ରାଜନୀତି। ଯେଉଁ ବର୍ତ୍ତମାନ ଚାଲିଛି କ'ଣ ବାଇଲ, କି ରାଜନୀତି ସେ? ଲୋକେ ଇଆଡ଼େ ଖାଇବାକୁ ପାଉନାହାନ୍ତି, ଲୋକଙ୍କ ଦୁର୍ଦ୍ଦଶା ଏହା ହେଉଛି, ସେ ବିଷୟରେ ନାହିଁ। ପିଲାଙ୍କର ଚାକିରି ନାହିଁ, ଚାଷୀଙ୍କ ଧାନ କିଣା ଯାଇପାରୁନାହିଁ, ସେ ଏଇ ଯୋଗୁଁ ଶସ୍ତା ରାଜନୀତି କରୁଛନ୍ତି। ଦେଶର ଅର୍ଥନୀତିର ଅବସ୍ଥା କ'ଣ ହେଲାଣି? ନାଇଁ ନାଇଁ, ତା ତ ଠିକ। ଏ ଯେଉଁ ପଟିଆରେ ଆମର କ'ଣଟା କୋରାପୁଟର ଯେଉଁ ଯାହା ହେଲା, କୋଟିଆରେ କ'ଣ ହେଲା? କାଲି ଆଜି କାଲି ଦେଖୁଥିଲି ଟିଭି, ଧର୍ମେନ୍ଦ୍ର ଗୋଟେ ଷ୍ଟେଟମେଣ୍ଟ ମାରିଦେଉଛନ୍ତି, ତାଙ୍କର କିଛି ଦାୟିତ୍ୱ ନାହିଁ, ଯେ ଯା ଯେ ଯୋଗୁଁ କରୁଛନ୍ତି, ସେ ମାଟି ଖସି ଯାଉଛି ଗୋଡ଼ ତଳୁ, ଆମର କାହାରି ଦାୟିତ୍ୱ ନାହିଁ। ଖୁବ ସୁନ୍ଦର ପ୍ରଭାବ ପଡ଼ୁଛି। ସବୁବେଳେ ସମସ୍ତଙ୍କୁ ସମର୍ଥନ କରିବା ପାଇଁ ଆମେ ଆହ୍ୱାନ କରିଛୁ, କେତେବେଳେ ମିଶିକି କରୁ, କେତେବେଳେ ନିଜେ କରୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ବର୍ତ୍ତମାନ ଆପଣଙ୍କୁ ବାଧୁଛି ନାହିଁ, ସେ କଥା କୁହନ୍ତୁ। ଓପୋକୁ ନିଶ୍ଚିତ ଭାବରେ ବାଧିଛି, ଯେଉଁଥିପାଇଁ କି ଏ ଅଭୂତପୂର୍ବ ସମର୍ଥନ ମିଳୁଛି। କୋଉଠି କୋଉଠି ମୁଁ ଜାଣିନି, ଯଦି କୋଉଠି ହେଇଥାଏ ମୁଁ ଦୁଃଖିତ, ଯଦି କଂଗ୍ରେସ ତରଫରୁ ହେଇଥାଏ ମୁଁ ଦୁଃଖିତ। ମୁଁ ଚାଲିକି ବି ଆସିଛି, ହେଲା, ସବୁଆଡ଼େ ଟିକେ ବୁଲିକି ଦେଖିବା ପାଇଁ ବାଇକ୍ ପତ୍ର ବ୍ୟବହାର କରିବାକୁ ପଡ଼ିଲା, ସବୁଆଡ଼େ ଚାଲିକି ଯାଇପାରିନଥାନ୍ତି।